ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଆମର ଏଠି ମୁଁ ଆସିଛି ରୁଚିକା ମାର୍କେଟ, ଆଉ ଆମ ସାନୁ ଆମର ଚୁଟି ଘାସ କାଟିବା ପାଇଁ ଆସିଛି, ଆଉ ଚୁଟି ବି କାଟିବ। ଆମର ସାନୁ କାଟିବ କେଉଁଠି ଚୁଟି ଦେଖନ୍ତୁ, ଏଇଟା ହେଲା ଆମର ଲେଡ଼ିଜ୍ ପାର୍ଲର। ଲେଡ଼ିଜ୍ ପାର୍ଲରରେ ସାନୁ ଆମର ଚୁଟି କାଟିବ। ସାନୁ କେମିତି ଚୁଟି କାଟୁଛି ଗୋଟେ ଦେଖନ୍ତୁ, କେତେ ଗହଳି ଆମର ସାନୁ ଆମର ଏଠି ଆସିଛି। ଗିଫ୍ଟ ଗୁଡ଼ା କିଣିବ କ'ଣ କିଣିବ ଦେଖିବା। ମାର୍କେଟ ଆମର ଶନିବାରେ ଆଉ ବୁଧବାର ଆଉ ସୋମବାର ତିନିଟା ବାରରେ ହୁଏ, ଟୋଟାଲି ପ୍ରବଳ ପୁରା ଗହଳି। ଆପଣମାନେ ଦେଖିପାରୁଥିବେ ମାର୍କେଟ କେତେ ଗହଳି। ଗୁଡ଼ା ଗୁଡ଼ା ଚୁଟି ଆଉ ସାନୁ ଆସିନି, ତାର କ'ଣ ନବ ଦେଖିବା। ସାନୁ ବାବା ଆମର କ'ଣ ଦେଖୁଛନ୍ତି, ଦେଖ କ'ଣ ତାର ନେଉଛି। ତାର କିଛି ଇଚ୍ଛା ହେଉନି ନେବା ପାଇଁ, ଖାଲି ହାତ ଖାଲି ଏଠି ମାରୁଛି ସେଠି ମାରୁଛି। ତାର ସବୁଠାରୁ ଏଗୁଡ଼ା ସବୁ ଆନିମଲ୍ ଜିନିଷ ସବୁ ଦେଖିଲାଣି, ମେଞ୍ଚେ ଆନିମଲ୍ ଗଦା କରିଛି, ତଥାପି ତାର ମନ ଶାନ୍ତି ନାହିଁ। କ'ଣ ସେ ଦେଖ ଦେଖିଦିଅ, ବଢ଼ିଆ ସୁନ୍ଦର ଲାଗୁନି। ହଁ ହଁ, ଏଗୁଡ଼ା ନେଇଯିବା ଆଉ ହେଲା। ହଁ ସେଗୁଡ଼ା ପ୍ୟାକ୍ କରିଦିଅ। ଆଉ ଆଉ ଏଇ ପାଇଁ ଦେଖୁନ, ଏଇଠି ସବୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି ଯେ, କିନ୍ତୁ ଏଗୁଡ଼ା ସବୁ ଛୋଟ ଛୁଆଙ୍କ ପାଇଁ ନୁହଁ। କେତେ ସୁନ୍ଦର ଅଛି ଯେ, ଏଗୁଡ଼ା ସବୁ ବଡ଼ ବଡ଼ ପିଲାଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ସବୁ କେଜି। ଆଉ କେତେ ସୁନ୍ଦର ସବୁ ଜିନିଷ ଅଛି ଏଇଟା। ତମ କ'ଣ ଏଇଟା ତା ଯେଉଁ ଇଏ ଯେଉଁ ଭାଇ କ'ଣ ଆଣିଛୁ କାଲି? ଏଇଟା ଆଇଲେ ପପଲା ଭାଇ କେଟିଲେ ଏମିତି ଯାକ ପଲ ପପଲ ଡର ଡାକିଲେ ସାପଟା ଟିକି ସାପଟା ଦେଖୁଛୁ, କେତେ ସରୁ ସରୁ ସାପ ଦେଖୁଛୁ ଟି। ଏଇଟା ଦେଖ ଏଇଟା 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 ଗୋଟେ କେମିତି ଆସିନି, ଏଇଟା ସବୁ କାଲି ଆଣିଛୁ ନା? ତାଙ୍କୁ କ'ଣ କୁହାଯାଏ ସବୁ ସାନୁ ଆମର କେମିତି ସବୁ କେତେ ସୁନ୍ଦର ସୁନ୍ଦର କେତେ ଆଣିଛି। ଆମର ଆଉ କିଛି ସାପ କତିକି ଯିବା ଦରକାର ନାହିଁ, ସାପ ଆମ ଘରକୁ ପଳାଇଛି ହେଲା। ତାର ମନପସନ୍ଦ ଜିନିଷ ପଳାଇଛି, ସେ ତାର ବସିକି ତାର ଖେଳୁଛି ଟିକେ। ଆଉ ଦେଖନ୍ତୁ ଏଇଟା ପୁରା ଡିଟ ପୁରା ସାପ ଭଳିଆ ପଡ଼ିଲେ ଦେଖିଲେ ଡର ଲାଗୁଛି ଲୋ ଲୋ। ଏଇଟା ଏଇଟା ପୁରା ଟୋଟାଲି ପୁରା ଟିକିଚା ପୁରା ସାପ ଭଳିଆ ପୁରା ଦିଶୁଛି ନା ବାବା? ଏଇଟା ସ୍ନେକ କେତେ ବଡ଼ ସ୍ନେକଟା ପୁରା ପଢୁଛୁ ନା କ'ଣ? ତୋର କଇଁଚି ଆଉ ଏଗୁଡ଼ା ସବୁ ଦରକାର ସବୁ ଏଠି ଧରିକି ବସିଛୁ ପଢୁଛୁ ନା? ସେଟା